जगतगुरु ठाकुर श्री श्री अभिराम परमहंसଙ୍କର दर्शन ପାଇଁ ଆମେ ଆଜି ନୂଆ ବର୍ଷରେ ଆସି ତାଙ୍କର ପୀଠରେ ପହଞ୍ଚିଛୁ ଏବଂ ଦର୍ଶନ ବି ଚାଲିଛି। ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚୁ। ସମସ୍ତେ ଶାନ୍ତି ଆଉ ମୈତ୍ରୀରେ ରୁହନ୍ତୁ। ଠାକୁରଙ୍କର ଆଶ୍ରମ ଦେଖନ୍ତୁ, ପରମହଂସଙ୍କର ଆଶ୍ରମ ଭକ୍ତ ଅବଶ୍ୟ ଜନଗହଳି ନାହିଁ। ଆମେ ଗୋଟେ ଅଡ଼ ସମୟରେ ଆସିଛୁ, ତେଣୁ ସନ୍ଧ୍ୟା ସମୟରେ ଆଳତି ସମୟରେ ଠାକୁରଙ୍କର ଭିଡ଼ ଲାଗିବ। ଧୀରେ ଧୀରେ ଭକ୍ତ ଗୋଷ୍ଠୀ ଆସୁଛନ୍ତି, ତେଣୁ ଏଇଠୁ ମାଧ୍ୟମରେ ଆପଣଙ୍କୁ ଆମେ ଆଶ୍ରମର ଦୃଶ୍ୟ ଦେଖାଉଛୁ। ଶାନ୍ତି ଆନନ୍ଦ ଆଶ୍ରମ, ଯେଉଁ ଆଶ୍ରମକୁ ଆସିଲେ ଜୀବନରେ ଅନେକ ଶାନ୍ତି ଏବଂ ନୂଆ ବର୍ଷରେ ଆମେ ସେଇ ଶାନ୍ତି ମୈତ୍ରୀ ଭାବ ରଖିବା ପାଇଁ ଆଜି ଠାକୁରଙ୍କ ଆଶ୍ରମକୁ ଆସିଛୁ। ଆପଣଙ୍କୁ ତାର ପ୍ରତ୍ୟେକ ଦୃଶ୍ୟ ଆମେ ଦେଖାଉଛୁ, ଆପଣମାନେ ଦେଖନ୍ତୁ। ଶାନ୍ତି ଆନନ୍ଦ ଆଶ୍ରମର ଦୃଶ୍ୟରେ ବହୁତ ଭକ୍ତ ଧୀରେ ଧୀରେ ଆସିକି ବସୁଛନ୍ତି। ଶାନ୍ତି ଆନନ୍ଦ ଆଶ୍ରମରେ ଦେଖନ୍ତୁ, ଆମେ ସମସ୍ତେ ଆସି ଉପସ୍ଥିତ ହେଇଛୁ। ତେଣୁ ଏହି ଆନନ୍ଦ ଆଶ୍ରମରେ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ତାର ଦୃଶ୍ୟ। ଆପଣମାନେ ସମସ୍ତେ ଦେଖନ୍ତୁ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ତାଙ୍କର ପ୍ରତ୍ୟେକ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ଯେଉଁ ପ୍ରଭୁକୁ ପାଇବା ପାଇଁ ଏତେ ପରିଶ୍ରମ, ଆଜି ସେ ଠାକୁରଙ୍କର ଡୋରି ଲାଗିଛି। ଆମେ ସମସ୍ତେ ଆସି ତାଙ୍କ ଶାନ୍ତି ଆନନ୍ଦ ଆଶ୍ରମରେ ପହଞ୍ଚିଛୁ। ତାଙ୍କର ପ୍ରତ୍ୟେକଟି ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଠାକୁରଙ୍କର ଚାପ ପୋଖରୀ, ଏଠାରେ ଠାକୁର ଚାପ ଖେଳନ୍ତି। ଦେଖନ୍ତୁ, ପ୍ରତ୍ୟେକ ଜୀବଜନ୍ତୁ ଏଠାରେ ଉପସ୍ଥିତ ଅଛନ୍ତି। ମୟୂର, ଠେକୁଆ ଆଉ ଦେଖନ୍ତୁ, ଏଠାରେ ଗୁଣ୍ଡିଚି ମୂଷା, ମୟୂର ଗୋଟିଏ ଏଠି ବର୍ତ୍ତମାନ ଖାଦ୍ୟ ଖାଉଥିବାର ଦୃଶ୍ୟ ଦେଖନ୍ତୁ। ଶୁଆମାନେ ମଧ୍ୟ ଅଛନ୍ତି, ତାଙ୍କର ଦୃଶ୍ୟ ବି ଦେଖନ୍ତୁ। ସମସ୍ତେ ଗୋଟିଏ ଏଠି ଶାନ୍ତି ଓ ମୈତ୍ରୀରେ ଅଛନ୍ତି। ଦେଖିଲ ଦେଖନ୍ତୁ, ଆଇ ନାତି ଆନନ୍ଦ ଆଶ୍ରମକୁ ଆସିକିରି ଠାକୁରଙ୍କର ଦୃଶ୍ୟ ଦେଖୁଛନ୍ତି, ଏବେ ସମ୍ପୂର୍ଣ୍ଣ ମଜା ଉଠାଉଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ବହୁତ ଜୀବଜନ୍ତୁ ଆଗରୁ ଥିଲେ, ଏବେ ସବୁ ଧୀରେ ଧୀରେ ସେ କମିଗଲେଣି। ତଥାପି ପ୍ରଭୁଙ୍କ ଆଶ୍ରମ ବହୁତ ଶାନ୍ତି ଲାଗୁଛି। ଶାନ୍ତି ଆନନ୍ଦ ଆଶ୍ରମ ଯାହାର ନାମ, ସେଟା ଅଶାନ୍ତିର ପରିଚ୍ଛାୟା କିଛି ନାହିଁ। ଆମେ ସମସ୍ତେ
से दृश्य को देखा आज नूआ वर्ष उपभोग करवा ठाकुर को दर्शन करवा धीरे धीरे भक्त आसिले आज ठाकुर पाखरे नूआ वर्ष बिताऊँ प्रत्येक दृश्य आपण को आम यूट्यूब माध्यम देखा चेष्टा करुँ अति मनोहर दृश्य प्रभु देखु ये हूँ ठाकुर यज्ञ मंडप प्रति वर्ष ये यज्ञ हुए हजार हजार भक्त आसती ये यज्ञ चले यज्ञ मंडप भी देखु द्विपहर समय आम आसलु तेणु आपण को आउ ठाकुर मनोहर दृश्य किसी देख पारुनु यदि संभव हुए चेष्टा करूँ ठाकुर को दर्शन यदि मिल पहड़ तो बर्तमान बंद अच्छी ठाकुर ये आश्रम दृश्य आम आपण को देखलु ये आश्रम आश्रम भितर सब अच्छा ये हंस मयूर शुआ सब आश्रम भितर अच्छा चल आगु आगु चल देखा दियो भज सत्यनारायण कृष्ण हरे राम भज सत्यनारायण जप हरे कृष्ण हरे राम भज सत्यनारायण